ଯେତେବେଳେ ମା ବାପା ବୁଢ଼ା ବୁଢ଼ୀ ହେଇଯାଆନ୍ତି ନା, ତାପରେ ସେତେବେଳେ ପିଲାମାନେ ତାଙ୍କେ ତାଙ୍କ ଖବର ବୁଝନ୍ତି, ତାଙ୍କ ପାଇଁ କି ଔଷଧ ଆଣିଦେବାଠୁ ଲଗେଇକି ତାଙ୍କର ଖାଇବା ପିଇବା ଯତ୍ନ ନେବା ସବୁ କଥା ଆଜ୍ଞା ବୁଝନ୍ତି। କିନ୍ତୁ ଯେତେବେଳେ ଗୋଟେ ଫ୍ୟାମିଲିରେ ଛୁଆ ମା ବାପାଙ୍କ ଉପରେ ବୋଝ ହେଇଯାଆନ୍ତି, ମାନେ ଦେହ ଖରାପ ହେଇଯାଏ କି ସେମାନେ ଆଉ କାମଦାମ କରିପାରନ୍ତିନି, ତାଙ୍କେ ରୋଗିଣା ହେଇଯାଆନ୍ତି, ଆଉ ଘରେ ରୋଜଗାର କଲା ଲୋକ ଯେତେବେଳେ ରୋଗିଣା ହେଇକି ପଡ଼ିଯାଏ, ଆଉ ବୟସ ହେଇଯାଇଥିବା ଲୋକ ସେତେବେଳେ କ'ଣ କରିବ? ଦେଖନ୍ତୁ ଏ ଦୃଶ୍ୟକୁ। ଆଜ୍ଞା, ଏଇ ଦୃଶ୍ୟ ଦେଖିସାରିଲା ପରେ ଆପଣଙ୍କୁ ବି କଷ୍ଟ ଲାଗୁଥିବ, ଆପଣ ବି ଭାବୁଥିବେ ହେଇଛି ତ ହେଇଛି କ'ଣ, ଆଉ ହେ ଭଗବାନ ଏମିତି କାହିଁକି ହେଲା। ଆଜ୍ଞା, ଏଇ ବୃଦ୍ଧା ମହିଳା ଜଣଙ୍କ ତାଙ୍କ ପୁଅକୁ ଦେଖନ୍ତୁ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ଟ୍ରିଟମେଣ୍ଟ ତ ଛାଡ଼ନ୍ତୁ ଆଜ୍ଞା, ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ଆଉ ଗୋଟେ ଛୋଟିଆ ଆକ୍ସିଡେଣ୍ଟରେ ତାଙ୍କ ପୁଅଙ୍କର ଗୋଡ଼ଟା କ'ଣ ମାଡ଼ ହେଇଯାଇଥିଲା ମାତ୍ର ସେ ହସ୍ପିଟାଲ ଯାଇଥିଲେ, ତାପରେ କିଛି ଦିନ ପରେ ବିନ୍ଧା ହେଇକି ଫୁଲିବା ଷ୍ଟାର୍ଟ ହେଇଗଲା, ତାପରେ ସିଏ ଆଉ ଚାଲିପାରୁନାହାନ୍ତି। ଘରେ ଯଦି ରୋଜଗାର କରିବା ଲୋକ ଆକା ଚାଲିପାରିବନି, ଘରେ ପଡ଼ିକି ରହିବ, ଆଉ ଘରେ ଯେଉଁ ବୁଢ଼ା ବୁଢ଼ୀ ମା ବାପା ମାନେ ଥିବେ ସେମାନେ କ'ଣ କରିବେ, କେଉଁଠୁ ପଇସା ଆଣିବେ, କେତେ କଷ୍ଟ କରିବେ? ଆଜ୍ଞା, ଏଠି ତ ହଦ ପାର ହେଇଯାଇଛି। ଯେତେବେଳେ ଗୋଟେ ବୁଢ଼ୀ ମା ତାର ରୋଗିଣା ପୁଅକୁ ଟ୍ରିଟମେଣ୍ଟ କରିବାକୁ ପଇସା ପାଇନି କି ନିଜେ ଖାଇବାକୁ ନିଜ ମା ଛୁଆକୁ ଖାଇବାକୁ ଦେବା ପାଇଁ କି ପଇସା ପାଇନି, ସେ କରିବ ତ କ'ଣ କରିବ? ଶେଷରେ ଯାଇକି ନିଜର ରାସନ କାର୍ଡ଼ ଆହୁରି ସେଇଟା କ'ଣ କହୁଛନ୍ତି, ସେ ଯେଉଁ ଭତ୍ତା ମିଳୁନି କିଏ ସେ କାର୍ଡ଼କୁ ଯାଇ ବନ୍ଧକ ରଖିଦେଇଛନ୍ତି। ଶୁଣନ୍ତୁ, ଯାହାଙ୍କ ପାଖରେ ବନ୍ଧା ରଖିଛନ୍ତି ସିଏ କ'ଣ କହୁଛନ୍ତି? ସାର୍, ମୋର ହେଉଛି ସୋନିଆ ସାହୁ ଗାଧବାଗୁଡ଼ା, ଯେଉଁ ନୟନ ଖୁରା ଆଣିକରି ମୋତେ କାର୍ଡ଼ଟା ଦେଇଛି, ତାର ମା ଆଣିକରି 15 ଦିନ ପେନ୍ସନ୍ କାର୍ଡ଼ ଦେଇଛି ସାର୍। ହେଲେ ନାଇଁ, ପେନ୍ସନ୍ କାର୍ଡ଼ ଆମ କହିଲେ ଯେ 15 ଥର ଭଲ ନାହିଁ, ଏଇ ଜିନିଷଟା ଭଲ ନାହିଁ ବୋଲି, ନାଇଁ ବିଶ୍ୱାସ ଥାଉ ମା ବୋଲିକରି ମାଆକୁ ମାଗିକରି ସେ ପଇସାଟା ନେଇଗଲା। ସାର୍, ପେନ୍ସନ୍ କାର୍ଡ଼ଟା 6,000 ନା କେତେ ନି ସାର୍? ଚାଉଳ କାର୍ଡ଼ଟା ତ ସେ ଯେମିତି ଇଏ କର ତମେ ଇଏ କହିବା ଆପଣ ସାର୍, 3 ବର୍ଷ ହେଲା, 3 ବର୍ଷ ସେ କାର୍ଡ଼ ଛାଡ଼ିକି 3 ବର୍ଷ ହେଲା, ସେ ଚାଉଳ ଗୋଟେ ମାସ ଯଦି ଅସୁବିଧା ଅଛି ସେ ଚାଉଳ ନେଉଛି, ଆଉ ଯଦି ଅସୁବିଧା ହେଲା ନାହିଁ ତମେ ଗୋଟେ ମାସ ନିଅ ବୋଲି ଆମକୁ ସେ ଦେଉଛି ସାର୍। ଭାଇ, ଖରାପ ଭାବିବେନି ଯଦି ଗୋଟେ କଥା କହିବି, ହୁଏତ ମୋ କଥା ଆପଣଙ୍କୁ ଖରାପ ଲାଗିପାରୁଥାଏ, ଯେ ଆପଣ ବି ଭାବିବେ ମୁଁ କାହିଁ କାହାକୁ ଆକା ଏତେ ହେଲ୍ପ କରି, ମୁଁ କେତେ କଷ୍ଟର ଅଛି କିଏ ଚାନ୍ଦିନୀ ଜାଣିଛି କିଏ। ତାପରେ ବି ଆଜ୍ଞା କହୁଛି, ବେଳେବେଳେ ଦୁନିଆର ଏମିତି ବି ଦୁଃଖୀ ଲୋକ ଅଛନ୍ତି, ତାଙ୍କ ଦୁଃଖ ଦେଖିକି ମୋତେ ଫିଲ୍ ହୁଏ କି ନାଇଁ ମୁଁ ବହୁତ ଭଲରେ ଅଛି। କାହିଁକି ଏତିକି ଫିଲ୍ କରେ ଜାଣିଛନ୍ତି? ସବୁବେଳେ ମୁଁ ନିଜେ ଭାବେ ଦୁନିଆ ସାରାର କଷ୍ଟ ଦୁଃଖ କ'ଣ ମୋର ଭାଗ୍ୟରେ ଲେଖା ଅଛି, କିନ୍ତୁ ଯେତେବେଳେ ଏମିତି ଲୋକମାନଙ୍କୁ ଦେଖେ ମୋର ଚିନ୍ତାଧାରା ଓଲଟି ଯାଏ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ବନ୍ଧକ ରଖିବାର ପୋଜିସନ୍ରେ ଅଛନ୍ତି ନା, ଏଇଭଳିଆ ଲୋକଙ୍କର ଏଇ ଟଙ୍କିକିଆ ଚାଉଳର ଖାତା ଆଉ ଏଇ ଯେଉଁ 400-500 ଟଙ୍କାର ଖାତାକୁ ଆପଣ ବନ୍ଧକ ରଖୁଛନ୍ତି, ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ତ ଦେବି କି ଆପଣ ତାଙ୍କେ ହେଲ୍ପ କରିଛନ୍ତି, କିନ୍ତୁ ଗୋଟେ କଥା କହିବି ଆଜ୍ଞା, ଯଦି ଆପଣ ବନ୍ଧକ ନ ରଖି ତାଙ୍କୁ ହେଲ୍ପ କରିଥାନ୍ତେ, ହୁଏତ ଛାଡ଼ନ୍ତୁ, ସେଇଟା ଆପଣଙ୍କ ପର୍ସନାଲ୍ କଥା, ମୁଁ କାଣେ କହିବି, କିନ୍ତୁ ଆଜ୍ଞା ମୋତେ ଦୁଃଖ ଲାଗିଲା, ହୁଏତ ମୁଁ ଆପଣଙ୍କ ଜାଗାରେ ଥିଲେ ମୋ ପାଖରେ ଥାଉ କି ନଥାଉ ମୁଁ କିଛି ସାହାଯ୍ୟ କରିଥାନ୍ତି, କିନ୍ତୁ ତାଙ୍କର ଖାଇବା ଥାଳିକୁ କେବେ ସେ ବନ୍ଧକ ବନ୍ଧକ ରଖିନଥାନ୍ତି। ଆଜ୍ଞା ଛାଡ଼ନ୍ତୁ, ସେଇଟା ତାଙ୍କର ଲାଇଫ୍ର କଥା, ତାଙ୍କ ଡିସିସନ୍, ତାଙ୍କେ ପଇସା ତାଙ୍କେ ଯାହା କରିପାରିବେ। ହେଲେ ଆଜ୍ଞା, ଯେତେବେଳେ ଏଇ ବୃଦ୍ଧ ମହିଳାଙ୍କୁ ମୁଁ ଦେଖୁଛି, ମୋତେ ସତରେ ଆଜି କଷ୍ଟ ହେଉଛି, ସତରେ ମା ସବୁବେଳେ ମା, ଆଉ ଗୋଟେ ମା ଆଖିରେ ଯେତେବେଳେ ତା'ର ପିଲା ଅସୁବିଧାରେ ପଡ଼ିଥାଏ କି ରୋଗଶଯ୍ୟାରେ ପଡ଼ିଥାଏ, ସେ ନିଜେ ପଛେ ମରିଯାଉଥାଉ କିନ୍ତୁ ତା ଛୁଆକୁ ରକ୍ଷା କରିବାକୁ ଚେଷ୍ଟା କରେ, ଏଇସବୁ କଥା ଯେତେବେଳେ ସମସ୍ତଙ୍କ କାନରେ ପଡ଼ିଲା, ଯିଏ ବି ନାହିଁ ତାଙ୍କେ ଶୁଣିଲେ ଏଇଟା ଦୁଃଖ ଲାଗିବ। ଆଉ ଏ ଖବର ଯେତେବେଳେ ଆମର ଅର୍ଗସ ନ୍ୟୁଜ୍ରେ ପ୍ରସାରିତ ହେଲା, ତାର ପ୍ରଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଖବର ପ୍ରସାରିତ କରିବା ପାଇଁ ହେଲ୍ପ କରିଥିଲେ, ସେ ଆମର ମିଡ଼ିଆ ଭାଇ ହୁଅନ୍ତୁ କି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ହଉ, ସମସ୍ତଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ଜାଣିଛନ୍ତି? ୟା ପର ଘଟଣା ନିଜେ ଦେଖନ୍ତୁ। ଆଜ୍ଞା, ଯେତେବେଳେ ଏଇ ବୃଦ୍ଧା ମହିଳାଙ୍କ କଥା ଟିଭିରେ ଟେଲିକାଷ୍ଟ ହେଲା, ତାପରେ ବିଡ଼ିଓ ସାର୍ ନିଜେ ଯାଇକି ତାଙ୍କେ ତାଙ୍କର ବନ୍ଧକ ରଖିଥିବା ଖାତା 2ଟା ଯାକ ମୁକୁଳେଇକି ତାଙ୍କେ ଦେଇଦେଲେ, ତାଙ୍କୁ ହେଲ୍ପ କରିବା ପାଇଁ କିଛି ଟଙ୍କା ଦେଲେ, ଆଉ ଏ ପ୍ରତିଶ୍ରୁତି ବି ଦେଲେ ଯେପର୍ଯ୍ୟନ୍ତ ତାଙ୍କ ପୁଅ ଭଲ ନ ହେଇଛନ୍ତି ତାଙ୍କେ ଗଭର୍ଣ୍ଣମେଣ୍ଟରୁ ଟ୍ରିଟମେଣ୍ଟ କରିବା ପାଇଁକି ଟଙ୍କା ଯୋଗାଇ ଦେବେ। ସେ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ। ହଁ, ତା ପୁଅ ପାଇଁ ଯେଉଁ ଚିକିତ୍ସା ପାଇଁ ମୁଁ ମେଡ଼ିକାଲ ସହିତ କଥା ହେଇଛି, ଆମର ଯେଉଁ ମେଡ଼ିକାଲ ଇନଚାର୍ଜ ଅଛନ୍ତି, ଆଉ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଅଛି,
ତା ସହିତ ତାଙ୍କର ବୋଧେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଅଛି, ସେଥିପାଇଁ ଆମେ ସେଇ ମାନେ ମାନେ ତାକୁ ସୁବିଧା କରିବା ପାଇଁ ଆମର ଯେଉଁ ରେଡ଼୍କ୍ରସ୍ ପାଣ୍ଠି ଅଛି ସେଇଟାକୁ ମୁଁ ରିକମେଣ୍ଡ କରିବି, ଆଉ ତାଙ୍କୁ ଆମ୍ବୁଲାନ୍ସରେ ଡିଷ୍ଟ୍ରିକ୍ଟରୁ ଯେଉଁଟା ଅଛି ତାର ବ୍ୟବସ୍ଥା କରିକି ତାକୁ ଯେଉଁ ଆମର ଭୁବନେଶ୍ୱର ପଠାଇବା ପାଇଁ ବ୍ୟବସ୍ଥା ପାଇଁ ଯେଉଁଠୁ ମାନେ ଠିକ୍ ସୁବିଧା ଯେମିତି ମିଳିପାରିବ ଚିକିତ୍ସା ତାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ପ୍ଲାନ୍ କରିଛୁ। ସାର୍ ଆପଣ ରେଡ଼୍କ୍ରସ୍ ପାଣ୍ଠିରୁ ଦିଅନ୍ତୁ କି କେଉଁଠୁ ଦିଅନ୍ତୁ କି କିଛି ବି କରନ୍ତୁ, ଆଜ୍ଞା ଏଠି ବହୁତ ଜଣ ଅଫିସର ସାର୍ ଅଛନ୍ତି, ସବୁ ଦେଖନ୍ତି ମାତ୍ର ସବୁ ଶୁଣନ୍ତି, ଧୀର ପଡ଼ିକି ନ ଜାଣିଲା ନେଖେ ନିତାବିଷ୍ଟୁ ହିଁ ବସିଯାଆନ୍ତି, କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ଅର୍ଗସ୍ ପରିବାର ତରଫରୁ, ସତକଥା ପରିବାର ତରଫରୁ, ଚାନ୍ଦିନୀ ତରଫରୁ ଆପଣଙ୍କୁ ଜଗନ୍ନାଥ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ଏ ଗରିବ ବୁଢ଼ୀ ମାଆର ଦୁଃଖଟା ଆପଣ ବୁଝିପାରିଲେ, ତାଙ୍କେ ଏତେ ହେଲ୍ପ କଲେ, ଥ୍ୟାଙ୍କ ୟୁ। ଯାହା ହଉ ଆଜ୍ଞା, ଅନ୍ତ ଭଲା ତ ସବୁ ଭଲା, କଷ୍ଟ ତ ସମସ୍ତଙ୍କ ଲାଇଫ୍ରେ ଆସେ, ହେଲେ ଏମିତି କଷ୍ଟ କାହା ଲାଇଫ୍ରେ ନ ଆସୁ। ଆଶା କରୁଛି ସେ ମା ଏବେ ଖୁସିରେ ଥିବେ, କ'ଣ ପାଇଁ କି ଦୁଃଖ ତ ତାଙ୍କ ଲାଇଫ୍ରେ ଲେଖା ଅଛି ଆଜ୍ଞା, ତାଙ୍କୁ ଭୋଗିବାକୁ ପଡ଼ିବ, ହେଲେ ସାର୍ ଜଣଙ୍କ ତାଙ୍କୁ ହେଲ୍ପ କରିକି ସତରେ ମୋ ଆଗରେ ଆଜି ବହୁତ ମହାନ ପାଲଟି ଯାଇଛନ୍ତି। ଆଉ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଲୋକମାନେ ଅଛନ୍ତି କି ନିଡ଼ି ଅଛନ୍ତି କି ଆପଣ ଯେତିକି ପାରିପର୍ଯ୍ୟନ୍ତ ଦେଇପାରିବେ, ଦୟାପୂର୍ବକ ସେମାନଙ୍କୁ ହେଲ୍ପ କରିଦେବେ। ବେଳେବେଳେ ଆମେ ବହୁତ ଜିନିଷ ଅପାତ୍ରରେ ଦାନ କରିଦେଉ, ହେଲେ ଏମାନଙ୍କୁ ନିହାତି ଜରୁରତ ଥାଏ, ନିହାତି ସେମାନେ ନିଡ଼୍ କରୁଥାନ୍ତି। ଆଶା କରୁଛି ଆପଣମାନେ ସେମାନଙ୍କୁ ହେଲ୍ପ କରିବେ।